ଭଳିଆ ବଳବାନ, କ'ଣ ଭଗବାନଙ୍କ ଛଡ଼ା ତାଙ୍କୁ ଆଉ କିଏ ମାରିପାରିବେ ନାହିଁ? ତାହେଲେ ପ୍ରଭୁ ମୋର ଆସିଗଲେଣି, ପ୍ରଭୁ ଆସିଗଲେଣି। ମନେ ମନେ ଭାବିଥିଲେ, ପ୍ରଭୁଙ୍କୁ ଦେଖିନଥିଲେ, କିନ୍ତୁ ଆଜି ନିମନ୍ତ୍ରଣ ପତ୍ର ଆସିଗଲା। କାର୍ଡ଼ଟି ପାଇକି ମନ ବଡ଼ ଖୁସି ହେଇଗଲା। ଠାକୁରେ, କିଛି ନହେଲେ ତ ଆପଣଙ୍କ ଦର୍ଶନ ବି ଆଜି ମିଳିଯିବ। ତେଣୁ ରାବଣ ଯାଇ ସିଧା ଅଶୋକ ବାଟିକାରେ ପହଞ୍ଚିଲା। ଅଶୋକ ବାଟିକାରେ ପହଞ୍ଚିଲା, କାହିଁକିନା ମା ସେଠି ଅଛନ୍ତି। ରାବଣ ପୁରୋହିତ ଲୋକ, ଜାଣିଛି କର୍ତ୍ତା ବିନା, କର୍ତ୍ତି ବିନା କାମ ପୂର୍ଣ୍ଣ ହେବ ନାହିଁ। କାହିଁକିନା ଯିଏ ଗୃହସ୍ଥାଶ୍ରମ କରିଛନ୍ତି, କୌଣସି ଯଜ୍ଞ କର୍ମ ହେଲେ କର୍ତ୍ତା କର୍ତ୍ତୀ ଉଭୟ ନ ବସିଲେ ତାହା ପୂର୍ଣ୍ଣାଙ୍ଗ ହୁଏ ନା। ତେଣୁ ଭଗବାନ ରାମ ଯେହେତୁ ଅଛନ୍ତି ଏପଟେ, ମା ଅଛନ୍ତି ସେପଟେ, ରାବଣ ଯାଇ ମାଙ୍କ ପାଖରେ କହିଲା, ମା, ଆଉ ଏମିତି ଏମିତି କଥା, ପ୍ରଭୁ ଗୋଟେ ବହୁତ ବଡ଼ ସେତୁ ତିଆରି କରିଛନ୍ତି ଆଉ ତାକୁ ପ୍ରତିଷ୍ଠା ପାଇଁ ମୁଁ ଯିବି। ଆପଣ ନଗଲେ ତ ପ୍ରତିଷ୍ଠା କାମ ହେବନି, ବ୍ରାହ୍ମଣ ଲୋକ ନା। ମା ତ କେବେ ରାବଣ ମୁହଁକୁ ଚାହିଁନାହାନ୍ତି, ତଳକୁ ଚାହିଁ କହିଲେ, ରେ ରାବଣ, ତୁ ତ ବ୍ରାହ୍ମଣ ଲୋକ, ବସ୍ତ୍ର ଅଭାବେ ସୂତ୍ର ଦେଇ ଚଳେଇଦେବା କାମ ତୁ ଜାଣିଛୁ। ଆମେ ଦେଖୁନାହାନ୍ତି, ବ୍ରାହ୍ମଣ ଗୋସାଇଁମାନେ ମୁଠେ ଯଦି ଅରୁଆ ଚାଉଳ ହେଇଥିବ, ସେଇଥିରେ ଷୋଡ଼ଶ ଉପଚାର ପୂଜା ଶେଷ। ସେଇଆକୁ ଛିଞ୍ଚୁଥିବେ, ପାଦାସନ, ଆସନ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ, ସବୁ ମନ୍ତ୍ର ଅବସ୍ଥା ଦେବତା। ଆଉ ଆଙ୍କ ଅବସ୍ଥା ହେଉଛି ଏଇଆ ଯେ ତାଙ୍କ କାମରେ ଯଦି ଗଣ୍ଡିଏ ଚାଉଳ ହେଲା, ଅନ୍ୟଠି 50 100।